ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ଆଶ୍ରମର ମାୟାଧର ଭାଇ ବହୁତ ସୁନ୍ଦର ଗୀତ ଗାଆନ୍ତି। ତାଙ୍କ ପାଖରୁ ଗୋଟେ ଗୀତ ଶୁଣିବା। ମାୟାଧର ଭାଇ, ତମେ ଭଲ ଗୀତ ଗାଅ ଯେ ଗୋଟେ ଗୀତ ଗାଇକି ଶୁଣାଅ। କାହିଁ ପାଇଁ ମନ ହୋଇଥିଲୁ ଜନ୍ମ, କହ କି କରିଛୁ ଭାଇ। ସବୁବେଳେ ତୋର ସଂସାର ବେପାର, ହୃଦରୁ ଛାଡ଼ିଲା ନାହିଁ। କିଏ ତୋତେ ଏଥି ସଂସାରୀ କରିଛି, କିଏ ତୋର ପିଣ୍ଡ କରତା। ଏତେ ଦିନ ଏବେ ବହି ଯେ ଗଲାଣି, ନ କରିଲୁ ପ୍ରଭୁ ଚିନ୍ତା। ମାତା ଗର୍ଭେ ତୁହି କୃମି ରୂପେ ହୋଇ, ଯେ କାଳରେ ଥିଲୁ ଭାଇ। କେଉଁ କାରିଗର ଏକାୟା ତୋର ଗଢ଼ିଲା ସେଠାରେ ଯାଇ। 10 ମାସ 10 ଦିବସ ତହିଁରେ ଯେ କଷ୍ଟ ପାଇଛୁ ତୁହି। ତାହା ତ ସ୍ମରଣ ଥିଲେ ରେ ସୁମନ ଏ ଘରୁ ଯାଆନ୍ତୁ ପଳାଇ। ପ୍ରଥମରେ ତୁହି ବାଳକ ମତରେ ବାଳ କ୍ରୀଡ଼ା ଯାହା କଲୁ, ଦ୍ୱିତୀୟରେ ପୁଣି ଯୌବନ ମଦରେ ପାପ ପୁଣ୍ୟ ନ ଜାଣିଲୁ। ଆଉ ଆହୁରି ଅଛି ନା ଗୀତ? ଢେର ଗୋଟେ। ଧନ୍ୟବାଦ ସାଙ୍ଗମାନେ।